ମାନେ ଇଏ ହେଉଛି ଭାତ, ଇଏ ହେଉଛି ଉଲ ତରକାରୀ, ଇଏ ହେଉଛି ସାରୁ ଚଟଣି, ଇଏ ହେଉଛି ଇଏ ସୋୟାବିନ ତରକାରୀ। ଆଉ ଉଲକୁ କେବେ ବି ଫୋପାଡ଼ିବେନି, ଉଲ ଦେହ ପାଇଁ ବହୁତ ଭଲ ଔଷଧୀୟ ଗୁଣ। ଏବେ ମୁଁ ଖାଇବା ଆରମ୍ଭ କଲି। ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବେ, ଏଇ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ ସେୟାର୍ ସବସ୍କ୍ରାଇବ୍ ବି କରିଦେବେ। ମୁଁ ଖାଇବା ଆରମ୍ଭ କଲି, ବଢ଼ିଆ ଲାଗୁଛି ତରକାରୀ ସାରୁ ଚଟଣି। କିଏ ହେଉଛି ମୋ ସାନ ଭାଇ, ଇଏ ଭାରି ଦୁଷ୍ଟ ହେଉଛି, ଏପଟେ ମୋ ମମି ଗଲା, ବହୁତ ହଇରାଣ କରୁଛି। ସୋୟାବିନ ତରକାରୀଟା ବହୁତ ବି ପଡ଼ୁଛି କିନ୍ତୁ ବଢ଼ିଆ ଲାଗୁଛି। ଏଠି ଖଟା ଅଛି, ସେ ଖାଉଛି ଖଟା ନିଜେ ଖାଏ। ଭିଡ଼ିଓଟି ଯଦି ତୁମକୁ ଭଲ ଲାଗୁଥାଏ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ସେୟାର୍ ବି କରିପାରିବେ।